हाय देख देख लेना बाएं साइड रहे मुझे की स्वप्न में देखते तो मैं तारों का मुझे गाड़ी को रबी जी हेलो फ्रेंड्स तो गुड मॉर्निंग कि गुड नाइट कोई भी तो जानी पर नहीं बिकॉज एबे तो राती तीनटा है जी कहीं हाँ अढ़ाईटा हो कहीं गोटे बहुत दूर जगह जबार अच्छी मैंने केन्सर तो एग्जाम अच्छी आम मैडम तो वेस्टेड एग्जाम तो से एग्जाम राति बाहर पड़े क्या पांच घंटे रास्ता तो से राति ठीक से सुहा भी है तो ये बाहर सारे जावा देखा चाहिए पी रास्ता अच्छी कमी कौन हो देखा चलतु तो ये आम रेडी अलरेडी तो ये आम बाहरी जा बेस लेट कर कहीं इू लेट कले सेपट लेट हो पी एक्जाम कथा तेणुक लेट कर जमा भी उचित नुह सर मत रास्ता कम्फर्ट कम्फर्टेबल देखा तो बाहर घर पूरा बहुत जल्दी बाहर पड़ा जिते ड्राइविंग करके जाऊ रास्त से ड्राइवर जन जी कहीं एक डिस्टेंस चल पॉसिबल नुह बर्तन आम पहुंचे जो रुसा स्टेशन मजे भाईटा जीव ड्राइविंग कर सी भी आसगला तो ये टाइम भी तीन टा होगा तो पाँच घंटा लगभग अच्छी तो ये बाहर आम आम कर फाइन रास्ता से ले के स्पीड बढ़ेगा तब लोकेशन टा देखी दबा को जगह रे हमर जो पड़ी छी जोंझर डीएन हाई स्कूल तो लोकेशन टा हमें टिके देखी दबा केते दूर कौन रहिला तो हां घर तो देखी के आसे फिर भी एबे रास्ता रे अछे माने टिके देखी दबा उतरे अर्चना मैडम पूरा पछरे सुई की फा कहल कि शोप टे कहीं राति अनिद्रा पुणी सका परीक्षा देवाई प्रॉब्लम हो तो मुझे रेस्ट नहीं नि तो सी शो पड़ते आम चलचु ना ये घाटी जस्ट एंट्री करवा जोटा कि पावन घाटी तारिणी गले हिंसा प्रसिद्ध पड़े तो यहाँ फास्ट घाटी आमर फास्ट टर्निंग पचर आम बाड़ा मुठ पड़े से गड़ी एवं घाटी सब एम दी कि हाँ बांकड़ा सब दिया दिखाई ना धीरे धीरे चला हल्का हल्का आराम से हाँ आई देख देख ला बाँ साइड रास्ता रास्ता भी क्लीन करना दे खाला ठाक खाली ट्रक खादा टाइम अगर ट्रक चल हाँ दीटा चार्टा गला ना रास्ता उसार कर दीजन काम है चलती पर ग्रिल फ्रिल लगे सैड लगा मैंने पहाड़ ऊपर ना पूरा फुल पहाड़ ऊपर ना एदा गोछड़ा का केते रास्ता भी केछड़ा होसी ए होम फ्लो जों और इंडिकेटर देखि चल देम
ଖାଇବାନି ଚାଲିଥିବୁ ଛୋଡ଼ିବୁ ଲାଗିନି ଦେଖିବ ନା ତୋର ଘାଟିଟା କେତେ ସିଏ ଟୋଟାଲଟା ଦେଖୁଛୁ ନା ହଁ ଏନ୍ଏଚ୍ 45-49 ଅଛି ଆଗ୍ର 49 ନମ୍ବର ଏନ୍ଏଚ୍ 22 କିଲୋମିଟର ପରେ ଏଇବା ଠାକୁରାଣୀ କିସ ଠାକୁରାଣୀ କ'ଣ ଦ୍ୱାରଶୁଣୀ ନା ଦ୍ୱାରଶୁଣୀ ଠାକୁରାଣୀ ପହଞ୍ଚିଗଲେ କିଛି ଘାଟି ପାର ହେଇକି ଆମେ ଟିକେ ଜୁହାର ହେଇ ପଡ଼ିବା ତଥାପି ରାସ୍ତା ଏବେ ବି ବହୁତ କଚଡ଼ା ଆସେ ଟ୍ରକ୍ ଯାଇକି ସବୁ ରାସ୍ତା ବାବନହାଟି ସରିଲା ପାରି ଜଷ୍ଟ ଆସିଲେ ଏବେ ତ ଏବେ ରାସ୍ତା ପୁରା ଠିକ୍ଠାକ୍ ଅଛି ପୁରା ବାବନହାଟି ଭିତରେ ବହୁତ ହିଁ କଚଡ଼ା ରାସ୍ତା ଖାଲି ଟ୍ରକ୍ ଯାଉ ଯିବା ଆସ କରୁଛି ତ ରାସ୍ତା ଖାଲ ଢିପ ତ ଆଉ 3-4 କିଲୋମିଟର ଆଗକୁ ଏନ୍ଏଚ୍ ଆସିବ ତାହେଲେ ଏନ୍ଏଚ୍ ଆସିଗଲା ଏନ୍ଏଚ୍ ଏବେ ଉଠିଲେ ଏନ୍ଏଚ୍ ଏବେ ଆଉ ଟେନସନ୍ ନାହିଁ ଆମେ ପହଞ୍ଚିଗଲେଣି ଆଉ 100 meter ଡିଷ୍ଟାନ୍ସ ମାଡାମଙ୍କର ପରୀକ୍ଷା ସେଥିପାଇଁ ରାତି 2:00 ଉଠିକି ଆମକୁ ଆସିବା ପାଇଁ କଥା ବହୁତ ସମୟ ଅପେକ୍ଷା ପରେ ଆମେ ପହଞ୍ଚିଯାଇଛୁ ଏବେ ଡିଏନ୍ ହାଇସ୍କୁଲ ବୁଡ୍ ମାରା ହେଇଛି ଏ ମ୍ୟାଡ଼ାମ୍ ପରୀକ୍ଷା ଦେବେ ଅଶୋକ ଗୋଟେ ଆଉଛୁ ପରୀକ୍ଷା ଫୋନ୍ ଆସିଲା ବୋଧେ ଘରୁ ଫାୟଦ ଫୋନ୍ ଆସିଛି ବାପା ଉଠ ଅର୍ଚ୍ଚନା ପଳେଇଗଲେ ସେଣ୍ଟର ଭିତରକୁ ତାଙ୍କୁ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ ସବୁ ମୋ ପାଖରେ ରହିଗଲା ଖାଲି ଆଡମିଟ୍ କାର୍ଡ ଆଉ ପେନ୍ ଆଉ ଫଟୋ ଆଧାର କାର୍ଡ ନେଇକି ଏଣ୍ଟ୍ରି ହେଲା ଏବେ ଗଲେ 10:00 ଷ୍ଟାର୍ଟ ହେବ ପରୀକ୍ଷା ତ ମ୍ୟାଡ଼ାମ୍ ଦେଇକି ଆସିସାରିଲେଣି ଆଉ କିନ୍ତୁ ମୁଡ଼ ତାଙ୍କର ଖରାପ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ ତାଙ୍କର ରେଜଲ୍ଟ ବାହାରିଲା ପରେ ଆଉ ସମସ୍ତେ ତ ଖସି ଖସି ଆସୁଥିଲେ ଇଏ ତାଙ୍କର କାନ୍ଦି କାନ୍ଦିକି ଆସୁଛନ୍ତି ତ ଏବେ ଆମେ ଯାଉଛୁ ତାରିଣୀ ଅଭିମୁଖେ ସେ ମାଙ୍କୁ ଦର୍ଶନ କରିବା ମାଙ୍କୁ ଦର୍ଶନ କରିସାରି ତାପରେ ହୋଟେଲରେ ଚାପିଆ କରି ଘରକୁ ଯିବା ଟାଇମ ବି ବହୁତ ହେଲାଣି ଗୋଟେ ହେଇଗଲାଣି 12:30 ଅଭର ବାହାରିଥିଲା ତ ବାହାରୁ ବାହାରୁ ଲେଟ୍ ହେଇଗଲା ତାଙ୍କର ତ ଏବେ ଚାଲିଛୁ ଆମେ ତାରିଣୀ ରାସ୍ତାରେ ଆମେ ତାରିଣୀ ପୀଠ ପହଞ୍ଚିଗଲୁ
ଦେଖିପାରୁଥିବେ ମନ୍ଦିର, ଏଇଟା ଏଣ୍ଟ୍ରି ଗେଟ୍, ଏଠି ମାଙ୍କର ମନ୍ଦିର। ତ ଏବେ ପୁରୁଣାଟା କି ସେଇଟା, ଏଇଟା କଣଟା ହେଇଛି କଣ ଭିତରେ, ଏଇଟା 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 ସବୁ ନୂଆ ହେଇଛି। ଏଇଟା ହେଲା ପରେ ମୁଁ ଆସିନାହିଁ, ତାରିଣୀଙ୍କ ପାଖରେ ପହଞ୍ଚିଛୁ, କିନ୍ତୁ ଏକ୍ଜାମ ସରୁ ସରୁ ଟିକେ ଲେଟ୍ ହେଇଗଲା, ମାନେ ବନ୍ଦ ହେଇଯାଇଛି ମନ୍ଦିର। ଦେଖୁଛି ଆପଣମାନଙ୍କୁ ଦେଖିପାରୁଥିବେ ମନ୍ଦିର ବନ୍ଦ ହେଇଯାଇଛି, ମାଙ୍କ ଦର୍ଶନ ନାହିଁ ଆଜି ଆମର। ଚପଲ ପିନ୍ଧିକି ସମସ୍ତେ ଆସିଲେ ମୁଁ କିଏ ଜାଣିବି, କେତେ ତ ମାଙ୍କ ଦର୍ଶନ ତ ମିଳିଲାନି, ମାଙ୍କ ଇଚ୍ଛା ସେଇଟା, ଯାହା ହଉ ତାଙ୍କ ପୀଠରେ ପାଦ ପଡ଼ିଛି ସେତିକି ଖୁସି। ଆଉ କେବେ ଆସିବା ସକାଳେ ସକାଳେ ନିହାତି ମାଙ୍କ ଦର୍ଶନ କରିବା, ଆସିବାର ବି ଅଛି, ମାନେ ପୁରା ଫ୍ୟାମିଲି ଆମର ଆସିବାର ଅଛି। ଏବେ ଖାଲି ଏକ୍ଜାମ୍ ବୋଲି ମୁଁ ଆସିଥିଲି, ଆଉ ଭାବିଲି ଟିକେ ମାଙ୍କୁ ଦର୍ଶନ କରିଦେବି, କିନ୍ତୁ ହେଇପାରିଲାନି, ଯେତେ ଚେଷ୍ଟା କଲୁ ସର୍ଟକଟ୍ ନେଇ ଆସିଲୁ ତଥାପି ହେଇପାରିଲାନି। ଏବେ ପହଞ୍ଚିଗଲୁ ଢାବାରେ ଖାଇବା, ଭୋକ ତିନିଟା ହେଲାଣି, ତ ଭୋକ ଭାରି ଜୋର ହେଲାଣି, ପେଟ ପୁରା କ'ଣ କ'ଣ ଡାକିଲାଣି। ଦିନ ସାରା ସକାଳେ ଯେ ଖାଇଥିଲୁ ହାଲକା ବରା, ଆଉ ନହେଲେ କିଛି ଖିଆ ହେଇନି, ଦିନ ସାରା ଖାଲି ସେ କେକ୍ ଫେକ୍ ଖାଇଛୁ। ତ ଏବେ ଖାଇବୁ ଏଇଟା ଭାତ, ତାପରେ ସିଧା ଘରକୁ ଯିବୁ, ଆଉ କୁଆଡ଼େ ବି ରହିବାର ନାହିଁ। ତ ଚାଲନ୍ତୁ ଖାଇବା, ଆଗେ ଖାଇନି ତାପରେ କଥା ହେବା। ଭକ୍ତ ତ ଖାଇ କିଛି ଖାଇଦେବା, ତାପରେ